ଆପଣ ମାନେ ଜାଣିଛନ୍, ବିଗତ 15 ମାସ ହେଲାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକେ ଆଉ କେନ୍ଦ୍ର କୃଷିମନ୍ତ୍ରୀକେ ବାରମ୍ବାର ଚିଠି ଲେଖୁଛନ୍ ଆମର ଚାଷୀ ଭାଇମାନଙ୍କର ଫସଲ ବୀମା ଦେବାର ଲାଗି, ହେଲେ କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁଣବାର୍, ଯେନ୍ଥିର ଲାଗି ଆମର ଏରିଆର ଚାଷୀ ଭାଇମାନେ ଆନ୍ଦୋଳନରେ ବସିଲେ। ଆଉ ତାପରେ 2 ମାସ ଆଗରୁ ମୋର ବାପାର ଯେତେବେଳେ ଦେହାନ୍ତ ହେଲା ସେତେବେଳେ ପଦ୍ମପୁର ଉପନିର୍ବାଚନ ଡିକ୍ଲେୟାର ହେଲା, ଆଉ ସେଇ ଉପନିର୍ବାଚନର ପ୍ରେସରରେ ଆଉ ଆମର ଚାଷୀ ଭାଇମାନଙ୍କର ଚାପରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାପରେ ଏହାନି ଆମର ଚାଷୀ ଭାଇମାନେ ତାଙ୍କର ହକ୍ ପାଇପାରୁଛନ୍। ଏଥିରେ କେନ୍ଦ୍ର ସରକାର କି କେନ୍ଦ୍ର କୃଷିମନ୍ତ୍ରୀଙ୍କର କିଛି ବାହାଦୁରୀ ନେବାର କିଛି ଆବଶ୍ୟକତା ହିଁ ନାଇଁନ, ଏଥିରେ ତାଙ୍କର କିଛି ଆମର ଚାଷୀ ଭାଇମାନେ ତାଙ୍କର ହିଁ ହକ୍ ପାଇଲେ, ଅଲଗା କାହାରିର ହକ୍ ନାଇଁ ପାଇଁ। ଆଉ ଯଦି ମୋତେ ଲାଗ୍ସି କି ଏହାନି ଯଦି ମୋର ବାପାଙ୍କର ଦେହାନ୍ତ ନାଇଁ ହେଇଥିତା ତାହେଲେ ଚାଷୀ ଭାଇମାନେ ତାଙ୍କର ହକ୍ ବି ନାଇଁ ପାଇପାରିଥାନ୍ତେ। ଆପଣମାନେ ଜାଣିଥିବେ ଏହାନି ଆମର ହୀରାରେ 1.5% GST ଆଉ କେନ୍ଦୁପତରରେ 18% GST କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍। ଆମର କାଣା ଯେନ୍ କେନ୍ଦୁପତର ତୁଲାଲି ମାନେ ଅଛନ୍ ସେମାନେ କାଁ ହୀରା ବ୍ୟବସାୟୀମାନଙ୍କଠୁ ବେଶୀ ଧନୀ ଅତକେ ନାଇଁ? ସେ ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାନି କେନ୍ଦ୍ର ସରକାରକେ ବାରମ୍ବାର ଚିଠି ଲେଖୁଛନ୍ କି ସେ 18% GST ପ୍ରତ୍ୟାହାର କରିବା ଲାଗି, ଏଥିରେ ବି କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁଣବାର୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରୁଛନ୍ ଏ ଅଞ୍ଚଳର ବିକାଶ କରିବାର ଲାଗି, ଆଉ ମୁଁ ଏତେ କହୁଛେ କି ମୁଇଁ ସବୁବେଳେ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ମା ମାଉସୀ ଭାଇ ଦାଦା ସମ ଆଉ ଆମର ଚାଷୀ ଭାଇମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି, ମୋତେ ଆଶୀର୍ବାଦ କରିବେ।